ଯେଉଁଭଳି ଭାବରେ ଗୋଟେ ଛାତି ଘଟଣା ଘଟି ଯାଇଥିଲା, ଗୋଟେ 3 ବର୍ଷର ଶିଶୁ ସାମ୍ନାରେ ମାଆକୁ ହତ୍ୟା କରାଯାଇଥିଲା ଏବଂ ସେଇ ଶିଶୁକୁ ଆମର ଚାଇଲ୍ଡ ୱେଲଫେୟାର କମିଟି ରେସ୍କ୍ୟୁ କରିକି ଉତ୍କଳ ବାଳାଶ୍ରମରେ ବର୍ତ୍ତମାନ ରଖିଛନ୍ତି। ଆମେ ସେ ଛୁଆକୁ ଦେଖିବାକୁ ଯାଇଥିଲୁ। ବର୍ତ୍ତମାନ ଆମେ ତାଙ୍କର ଯେ ବାପା, ବାୟୋଲୋଜିକାଲ ପ୍ୟାରେଣ୍ଟ ଯେହେତୁ ତାର ଅଛନ୍ତି, ବାପା ଅଛନ୍ତି ବର୍ତ୍ତମାନ, ତାଙ୍କୁ ବର୍ତ୍ତମାନ ଆମେ ଖୋଜିବାକୁ ଚେଷ୍ଟା କରୁଛୁ। ଯଦି ସେ ଆସୁଛନ୍ତି, ଠିକ୍ ଅଛି, ନାଇଁ ତ ଆମେ ତାର ଗୋଟେ ସୋସିଆଲ ରିପୋର୍ଟ ବାହାର କରିବୁ ଏବଂ ଆମର ଯେଉଁ ପ୍ରୋସେସିଂ ଅଛି ଯେ ଆଗକୁ ଯଦି ଛୁଆକୁ ଯଦି କେହି ନ ନେଉଛନ୍ତି, ତାହେଲେ ଆମେ ତାକୁ କାରାରେ ଆଡପ୍ସନ୍ ପାଇଁ ଆମେ ତାକୁ ରେଜିଷ୍ଟ୍ରେସନ୍ କରାଇଦେବୁ। ବର୍ତ୍ତମାନ ଆମେ ଛୁଆକୁ ଦେଖିଲି, ତାର ହେଲ୍ଥ କଣ୍ଡିସନ୍ ଭଲ ଅଛି ଏବଂ ଆମେ ଶୁଣିବାକୁ ପାଇଲୁ ଛୁଆ ଟିକେ ଭୟଭୀତ ଥିଲା, କିନ୍ତୁ ସେ ଉତ୍କଳ ବାଳାଶ୍ରମର ଯେଉଁମାନେ ଅଛନ୍ତି, କେୟାର ତାର ଭଲ ନେଇଛନ୍ତି। ବର୍ତ୍ତମାନ ସବୁ ଠିକ୍ ଅଛି। ଯେହେତୁ ଶିଶୁ ଆଗରେ ମାଆକୁ ହତ୍ୟା କରାଗଲା, ଶିଶୁ ଛୋଟ ଛୁଆଟା, ତେଣୁ ତାର କେୟାର ମଧ୍ୟ ନିଆଯାଉଛି। ମୁଁ ଭାବୁଛି ଧୀରେ ଧୀରେ ସେ ନିଶ୍ଚୟ ଗୋଟେ ନର୍ମାଲ କଣ୍ଡିସନକୁ ଆସିଯିବ। ଏହାପରେ ଆମେ ତାର ମେଡ଼ିକାଲ ରିପୋର୍ଟ ନେଲା ପରେ ତାକୁ ଆମେ ଆଗକୁ କ'ଣ କରାଯାଇପାରିବ, ତାକୁ ଏକ ତାଙ୍କର ଫ୍ୟାମିଲି ଯଦି ତାକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆମେ ଫ୍ୟାମିଲିରେ ଦେବୁ, ନାହିଁ ତ ତାକୁ କାରାରେ ରେଜିଷ୍ଟ୍ରେସନ କରିବୁ। ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମାନେ ଗର୍ଭବତୀ କେତେ କ'ଣ ଆଲୋଚନା କରୁଛନ୍ତି? ସେ ଯିବା ପୂର୍ବରୁ ନିଜେ ଥାନାକୁ ଯାଇଥିଲା, ଥାନାକୁ କହିଛି ଯେ ମୁଁ ଯାଉଛି ମୋ ନ୍ୟାୟ ପାଇଁ। ମହିଳା ବ୍ରହ୍ମପୁର ମହିଳା ଥାନାରୁ ଆରମ୍ଭ କରି ମହିଳା ଥାନାରେ ନୋଟିସ୍ ବି ଦିଆହେବ ଏବଂ ତାଙ୍କୁ ବେଲ୍ ବି କରାଯିବ ଏବଂ ସିଡବ୍ଲ୍ୟୁସି ବି ଏଇ ପ୍ରୋସେସ୍ ତାର ଆଗକୁ ନେଉଛି ଧୀରେ ଧୀରେ। ମେଡ଼ିକାଲ ରିପୋର୍ଟ ବର୍ତ୍ତମାନ ଆସିଛି, ଫର୍ମ 18 ମଧ୍ୟ ସିଏ ପ୍ରଡ୍ୟୁସ୍ କରିଦେବେ ବୋଧେ ଆଜିକାଲି ମଧ୍ୟରେ। ତେଣୁ ଏ ପ୍ରୋସେସ୍ ଷ୍ଟାର୍ଟ ହେଇଛି ଏବଂ ଆମ ପାଖରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଡକୁମେଣ୍ଟ ପଳେଇ ଆସିବ ଏବଂ ତାପରେ ଯାଇକିରି ଏ କାରାରେ ରେଜିଷ୍ଟ୍ରେସନ ହେବ। ତେଣୁ 2 ମାସ ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି ତାଙ୍କର ଫାଦର ଆସିକିରି କ୍ଲେମ୍ କରୁଛନ୍ତି ଯେ ଏଇ ଛୁଆକୁ ମୁଁ ନେବି, ତାହେଲେ ସେ ତାଙ୍କର ପରିବାର ସହିତ ରହିପାରିବ, ନାହିଁ ତ ତାକୁ କାରାରେ ଆମେ ଦେଇପାରିବୁ ଏବଂ ଗୋଟେ ଭଲ ଜାଗାରେ ସେ ପିଲା କିଭଳି ଭାବରେ ବଢ଼ିପାରିବ, ତାକୁ କିଏ ଗୋଟେ ଆଡପ୍ସନ୍ କରେଇବ, ତାକୁ ନେଇକିରି ଆମେ ମଧ୍ୟ ତାର କେୟାର କରିବୁ। ପୋଲିସ ହାୟର ଅଥରିଟି ସହିତ କିଛି କ'ଣ ଆଲୋଚନା କରୁଛନ୍ତି ଗଞ୍ଜାମ ଏସ୍ପି ସହିତ ଆପଣ? ମୁଁ ମୁଁ ଥାନାକୁ ଯେହେତୁ ଆକ୍ଚୁଆଲି ମୁଁ ଗଞ୍ଜାମ ଏସ୍ପିଙ୍କ ସହିତ ଏବଂ ଥାନାର ଆଇଆଇସିଙ୍କ ସହିତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବାକୁ ବର୍ତ୍ତମାନ ମୁଁ ହିଞ୍ଜିଳିକାଟୁ ବି ଯାଉଛି ଏବଂ ତାପରେ ମୋର ମୁଁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ମୁଁ ଏମ୍ କେ ସି ଜି ମଧ୍ୟ ଯାଇଥିଲି। ଏମ୍ କେ ସି ଜିରେ ଯେଉଁ ଏସ୍ ଏନ୍ ଏସ୍ଏନ୍ସି। ଏସ୍ ଏନ୍ ସି ଅଛି, ସେ ଏସ୍ ଏନ୍ ସିକୁ ଯାଇଥିଲୁ, ପିକୁ ଆଣ୍ଡ ଏଚ୍ ଡି। ମିକୁ, ମିକୁ। ପିକୁକୁ ମଧ୍ୟ ଯାଇଥିଲୁ। ତେଣୁ ଆଣ୍ଡ ଆପଣଙ୍କର କଙ୍ଗାରୁ ମଦର କେୟାର ସେଣ୍ଟରକୁ ବି ଯାଇଥିଲୁ। ତେଣୁ ସମ୍ପୂର୍ଣ୍ଣ ସବୁଯାକ ଜିନିଷ ବୁଲିକି ଦେଖିଲୁ। କେଉଁ କେଉଁ ଜିନିଷରେ କିଛି ଟିକେ ଅସୁବିଧା ଅଛି, ତାକୁ ମଧ୍ୟ ଆମେ ଜଣେଇଛୁ ଏବଂ ସୁପରିଟେଣ୍ଡେଣ୍ଟ ଆମ ସହିତ ଥିଲେ। ଯେହେତୁ ଏଚଓଡିଙ୍କ ବିରୁଦ୍ଧରେ ମଧ୍ୟ ଆମ ପାଖରେ କମ୍ପ୍ଲେନ୍ ଅଛି, ତେଣୁ ତା ଉପରେ ମଧ୍ୟ କିଭଳି ଭାବରେ କାମ କରାଯିବ, ତା ଆଗାମୀ ଦିନରେ ଆମେ ଷ୍ଟେପ୍ ନେବୁ ଏବଂ ସେଇଟା ବି ବହୁତ ଭଲ ଅଛି, ପିଲାମାନଙ୍କୁ ଭଲ ଟ୍ରିଟମେଣ୍ଟ ଦିଆହେଉଛି। ଆଉ ଯେଉଁଥିରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ କିଭଳି ଭାବରେ ସମାଧାନ ହେଇପାରିବ, ସରକାରଙ୍କୁ ତା ଉପରେ ମଧ୍ୟ ଆମେ ଦେବୁ। ମ୍ୟାଡ଼ାମ, ବର୍ତ୍ତମାନ ଆମେ ବି ଯାଉଛୁ ବର୍ତ୍ତମାନ ହିଞ୍ଜିଳିକାଟ ଥାନା। ତା ସହିତ ଚାଇଲ୍ଡ ଲେବର ଉପରେ ଆମର କମିଶନର ବିଗତ ଦିନରେ ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛି, ଗୋଟେ ଅଭିଯାନ ନେଇଛି। କିଭଳି ଭାବରେ ଆମେ ଚାଇଲ୍ଡ ଲେବର ପ୍ରୋହିବିସନ୍ ଆକ୍ଟକୁ କାର୍ଯ୍ୟକାରୀ କରିପାରିବୁ, ତା ଉପରେ ମଧ୍ୟ ଆମେ କାମ କରୁଛୁ। ଆମେ ସେଇ ପରିପ୍ରେକ୍ଷୀରେ କେତେଟା ଇଟା ଭାଟି ମଧ୍ୟ ଯୋଗୁଁ, ଯେଉଁଥିରେ କି ପିଲା ଯେଉଁ ପ୍ୟାରେଣ୍ଟସ୍ ଆସିଥାଉଛନ୍ତି, ବାପା ମା ଛୁଆମାନଙ୍କୁ ନେଇକି ଆସିଥାଉଛନ୍ତି, ସେ ଛୁଆମାନଙ୍କୁ କିଭଳି ଭାବରେ ଚାଇଲ୍ଡ ଲେବର ଭାବରେ ଖଟାଯାଏ, ମାନେ ଖଟଉନଥିବେ, ସେମାନେ କିଭଳି ଭାବରେ ସ୍କୁଲ ଯାଇକି ପାଠ ପଢ଼ୁଥିବେ, ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ଯାଉଥିବେ, ତା ଉପରେ ମଧ୍ୟ ଆମେ ତଦାରଖ କରିବୁ। ତା ଛଡ଼ା ଛତୁଆ ସେଣ୍ଟର ମଧ୍ୟ ଗୋଟେ ଯିବାର ଅଛି, ଯେଉଁଥିରେ କି ପିଲା ଆମ ବିଗତ ଦିନରେ ଆମ ପାଖକୁ କିଛି ଖବର ଆସିଥିଲା ଯେ ପିଲାମାନେ ଛତୁଆ ସେଣ୍ଟରରେ କିଛି ଗପଲା ହେଉଛି। ତେଣୁ ସେଇଟା ମଧ୍ୟ ଆମେ ଯିବୁ। ତେଣୁ ଏ ସବୁ ଯାକ ଜିନିଷ ଗୋଟିଏ ଗୋଟେ ଏକ ଦିବସିକିଆ ଆମର ଯେଉଁ ଅଛି ଗ୍ରସ୍ତ ଅଛି ଗଞ୍ଜାମ ଜିଲ୍ଲା, ଏସବୁ ଜିନିଷ କଭର କରିକି ତାପରେ ଆମେ ମ୍ୟାଡ଼ାମ, ଦେଖନ୍ତୁ।